तालचेर रु कोटि कोटि टंका राजस्व ने काहेकि तालचेर प्रति बैमात्र मनोभाव 5T सचिव उत्तर देबे कि तालचेर गस्तरे आसुछंती 5T सचिव भिके पांडियान एहाकु दृष्टि रखी आम आदमी पार्टी पक्षरु एक सांबादिक सम्मेलनी ग्रीन पार्क होटेल ठारे अनुषित होईछि। श्रीयुक्त ज्योतिरंजन पंडा, श्रीयुक्त शरत चंद्र दास, श्रीयुक्त रंजित महापात्र एवं जिला युव संगठन प्रमुख अंशग्रहण करिथिले। तालचेरु कोटि कोटि टंका राजस्व ने तालचेरर उन्नति रे चरम अवहेला प्रदर्शन करुछंती। दीर्घ दिन धरि शासन रे रहिले मध्य 33 वर्षर दाबी तालचेर को जिला घोषणा करुनहांती। तालचेर मेडिकल कॉलेज रे पाठ पढ़ा और रोगी सेवा केबे आरंभ हेबो, घंटपड़ा ओवरब्रिज काम केबे शेष हेबो एवं टाउन हॉल और प्रजा मंडल भवन उद्धार कार्य केबे हेबो, ब्राह्मणी नदीरु पानीय जल ग्रामांचल और सहरांचल को केबे जोगाई दिया जिवो, सर्वपुरातन हाट को पानीय जल और पाचेरी निर्माण कार्य केबे हेबो, पुरातन शिव मंदिर सौंदर्यकरण और पुनरुद्धार केबे हेबो, स्थानीय युवक युवती मानंकु अग्राधिकार भित्तिरे केबे नियुक्ति मिलिबो, तालचेर फास्ट गेट्र पुनरुद्धार पई एवं चाईपाल ओवरब्रिज पार्श्वरे आलोकर व्यवस्था केबे करा जिवो, पूर्व गौरव राणी पार्क द्वितीय नंदनकानन भावे केबे घोषणा करा जिवो। एहिपरि 20 प्रश्न 5T सचिवंक ठारे उत्थापन करि उत्तर पाइबा पई आम आदमी पार्टी आशा रखुछि। एहार उत्तर 5T सचिव तालचेर वासिंकु देबे बोली दृढ़ आशा और विश्वास रहिछि। ସମୟ ଅବଧି କ'ଣ ନେବେ ସେଇଟା ତାଙ୍କଠୁ ଆମେ ପ୍ରଶ୍ନ କରୁଛୁ, ଆପଣ ଯେଉଁ ସବୁ କାମ ହାତକୁ ନେଇଛନ୍ତି 5T ବାବଦରେ ସେଥିରେ ଆପଣ ସମୟ ଅବଧି କ'ଣ ନେଉଛନ୍ତି? ନାଇଁ, କାର୍ଯ୍ୟକଳାପ କିଛି ନାହିଁ, କେବଳ ଆମେ ତାଙ୍କୁ ଦାବିପତ୍ର ଦେଇକରି ନା ପ୍ରତିବାଦ କିଛି କରିବାର ନାହିଁ, ସେମାନଙ୍କ ସରକାର ଅଛି, ସେମାନେ ଅଫିସର ଅଛନ୍ତି, ତେଣୁ ପ୍ରତିବାଦ କରିବାର ନାହିଁ, ଲୋକ ବାଛିଛନ୍ତି, ତେଣୁ ସେଥିରେ ଆମର କିଛି ପ୍ରତିବାଦ ନାହିଁ। ଆମର ଯୋଉଟା ସର୍ବଭାରତୀୟ ସ୍ତରରେ ଯାହା ବର୍ତ୍ତମାନ ତାଳଚେରରେ ଏବଂ ସାରା ଓଡ଼ିଶାରେ ବି ସେୟା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ କୃଷି, ଏଇ 6 ପଏଣ୍ଟରେ ଆମ ଆଦମୀ ପାର୍ଟି ଫୋକସ୍ କରୁଛି। ତା ଛଡ଼ା ଅନ୍ୟ ଯାହା ଲୋକାଲ ସମସ୍ୟା ସେ ଜାଗାରେ ସବୁ ଜାଗାରେ ସେଠିକାର ଅଧିକାରୀମାନଙ୍କୁ ଆମେ ଅବଗତ କରାଇକିରି ସେଗୁଡ଼ାକ କାର୍ଯ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ତାଳଚେରରୁ ଆମର କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ପାଉଛନ୍ତି ଏବଂ କୋଟି କୋଟି ଟଙ୍କା ଖଣିଜ ପାଣ୍ଠି ମଧ୍ୟ ପାଉଛନ୍ତି, କିନ୍ତୁ ତାଳଚେରକୁ କାହିଁକି ଅବହେଳା କରୁଛନ୍ତି ସେ ବିଷୟରେ ଆମେ 5T ସଚିବଙ୍କୁ ପ୍ରଶ୍ନ ପଚାରୁଛୁ ଯେ 5T ସଚିବ, ଆମ ତାଳଚେରବାସୀ କ'ଣ ଆପଣଙ୍କର ଅପରାଧ କରିଛନ୍ତି? କାହିଁକି ଆପଣ 23 ବର୍ଷ ଶାସନ କାଳରେ ମଧ୍ୟ ଏପରି ଆମର କୌଣସି ପ୍ରକାର ମୌଳିକ ସୁବିଧା ଦେଇନାହାନ୍ତି? ସେଥିପାଇଁ ଆମେ 20 ପ୍ରଶ୍ନ ଆପଣ ମାଧ୍ୟମରେ ଆମେ ଦେଇଛୁ 5T ସଚିବଙ୍କୁ ଯେ ଆପଣ ଏଇ ଯୋଉ ମୌଳିକ ସୁବିଧା ଆପଣ କେବେ ପୂରଣ କରିବେ, ତାଳଚେରବାସୀଙ୍କୁ ଅବଗତ କରନ୍ତୁ, ଆସନ୍ତାକାଲି ଯୋଉ 10 ଆସୁଛନ୍ତି ଅବଗତ କରାନ୍ତୁ। ତାଳଚେରରୁ ଆମର ଯୋଉ ରାୟଟି ଆମେ ଯୋଉ ପ୍ରକାର ଭାବରେ ଦେଉଛୁ ସେଇ ହିସାବରେ ଆମେ ତାଳଚେର ଲୋକ କିଛି ପାଉଛୁ। ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, ଆମର ଏମ୍ଟିପିସିଟି ତାପଜ ତାପଜ କେନ୍ଦ୍ର ଅଛି, ଏଠି 200 ୟୁନିଟ୍ ଇଲେକ୍ଟ୍ରିସିଟି ପ୍ରତ୍ୟେକ ପରିବାରକୁ ଆମ ଆଦମୀ ପାର୍ଟି ତରଫରୁ ସମସ୍ତଙ୍କୁ ଦିଆଯାଉ ବୋଲି ଆମର ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଏବଂ ଆଗାମୀ ଦିନରେ 5T ବି ଆମେ କହୁଛୁ ଯେ ଯେମିତି ଦିଲ୍ଲୀରେ ଆମେ 200 ୟୁନିଟ୍ ଦେଉଛୁ, ଓଡ଼ିଶାରେ ବି 200 ୟୁନିଟ୍ ଦେବା ପାଇଁ ପ୍ରତ୍ୟେକ ପରିବାରମାନଙ୍କୁ ଏଇଟା ନିବେଦନ କରୁଛୁ। ଏଇଟା ହେଉଛି ଆମର ମୌଳିକ ଅଧିକାର ହକ୍ ଆମେ ଏଇଟା କହୁଛୁ। ଏବଂ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ହେଉଛି, ଏଇଠୁ ମେଡ଼ିକାଲ କଲେଜ ଅଛି, ଅଥଚ ଏପର୍ଯ୍ୟନ୍ତ ବି ମେଡ଼ିକାଲ କଲେଜ ହୋଇପାରିଲାନି, କାହିଁକି ହୋଇପାରିଲାନି ତା'ର ଏକ ପ୍ରଶ୍ନ। ଏଇଟା କେଉଁଟା ତ୍ରୁଟି ରହିଲା? ଏଠୁ ତ 20 ଟଙ୍କା ଆମେ ଦେଉଛୁ ମାସକୁ, 270 କୋଟି, ହଜାର ହଜାର କୋଟି ରାଜ୍ୟ ସରକାର ନେଲେ, ଆମ ତାଳଚେର ବି ନେଲା ପଇସା, ସେ ପଇସା ଯେଉଁ ଯାଉଛି କୁଆଡ଼େ ଯାଉଛି ତାର ହିସାବ ଦିଅନ୍ତୁ। ସମସ୍ୟାର ଯେଉଁ ସବୁ ଶୃଙ୍ଖଳା ଅଛି ତାକୁ ସବୁ ଅତି ସର୍ଟରେ ଆମେ ତାକୁ 20 ପ୍ରଶ୍ନରେ ତାକୁ ଲେଖିକିରି 5T ସଚିବଙ୍କୁ ଆମେ ପ୍ରଦାନ କରିବୁ ଏବଂ ଯଦି ସୁଯୋଗ ଦେବେ ତାହେଲେ ଆମ ପକ୍ଷରେ ଆଲୋଚନା କରିବୁ। तालचेरु सुकांत कुमार दासों को रिपोर्ट PPN।